23 वर्ष पर बहुचर्चित गोखाद्य दुर्नीति मामलें आसला राय लालू यादव दोषी जनवरी 3 रे दंड विधान पूर्वतन मुख्यमंत्री जगन्नाथ मिश्रों समेत 7 निर्दोष मंत्री पद गला परे न रमिले दाम कहले अफसोस नाही बिजु अनगत भाबरे आजीवन करबी जनता को सेवा दर देखाइला कांग्रेस बीजेपी कहिला नवीन को पॉलिटिकल स्टंट बीजेपी रे बहिला विजय झड़ केंद्रापड़ा कार्यानुष्ठान परे राज्य नेता स्तर को नहीं प्रश्न उठाइले विजय फेसबुक रे परोक्ष आक्रमण बीजेपी रे जवाब सभापति रखिंट नजर पूरण हलानी दाबी मिलिला चेतावनी आंदोलन रु ओहरिबा पई नर्सिंग कर्मचारी को 24 घंटा रो डेडलाइन देले राज्य सरकार आंदोलनकारी को आत्महुति धमक लाल संगठन को सख्त झटका तेलंगाना पुलिस पाखरे दुर्दांत माओवादी जंफाना रो आत्मसमर्पण नयागढ़ कोरापुट हमला रो मास्टरमाइंड कोटिए रु अधिक टंका रथिला मुंड जमीन एवं बरगढ़ आउ किसी समय पर प्रतापी कंसों राजुति दुलुकुछी मथुरा नगरी गोपपुर उत्सव 11 दिन धरी शासन करे कंस महाराज नमस्कार आमरी ओडिशा को आपण स्वागत बुलेटिन आरंभ करिबा बड़ खबर बिहार गोखाद्य दुर्नीतिर एक मामलें दोषी सब्यस्त होती लालू प्रसाद यादव देवघर ट्रेजरी बेआईन उठाण मामलें लालू को दोषी सब्यस्त कर स्वतंत्र सीबीआई कोर्ट एथस 1990 पर लालू सबु संपत्ति को बाज्याप्त करने को निर्देश देते कोर्ट लालू को समेत 16 जन को दोषी सब्यस्त कर कोर्ट आसंता मास 3 तारीख में लालू को दंड विधान राय पर लालू अन्य दोषी को रांची जेल में रखा मामलें बिहार पूर्वतन मुख्यमंत्री जगन्नाथ मिश्र किंतु दोषमुक्त होती स्वतंत्र कोर्ट को राय विरोध में हाईकोर्ट में आरजेडी अपील कर लालू प्रसाद यादव को सख्त धक्का बिहार गोखाद्य दुर्नीतिर आउ एक मामलें दोषी सब्यस्त होती बिहार पूर्वतन मुख्यमंत्री रांची रा स्वतंत्र सीबीआई कोर्ट ही मामलें राय सुनाई लालू को दोषी सब्यस्त कर गोखाद्य ना देवघर ट्रेजेरी 1991 1994 मध्य बेआईन भाव 99,27,000 टंका उठाण अभियोग अभियुक्त थे लालू रांची रा स्वतंत्र सीबीआई कोर्ट विचारपति शिवपाल सिंह लालू को दोषी सब्यस्त करते लालू को आसंता जनवरी 3 तारीख में दंड विधान राय पर लालू को हेफाजत को नहीं पुलिस आसंता 3 तारीख पर्यंत रांची बिरसा मुंडा जेल में रहिबे लालू लालू दोषी सब्यस्त तो होती 1990 पर समस्त संपत्ति बाज्याप्त करने को निर्देश देते कोर्ट जगन्नाथ मिश्रा विद्यासागर निषाद समेत 7 लोगों को रिहा किया गया और लालू यादव समेत बाकी लोगों को दोषी करार दिया गया और इनको 3 जनवरी को सजा सुनाई जाएगी आपने उसी व्यक्ति को घेर कर रख दिया क्योंकि आप उससे पॉलिटिकली नहीं लड़ पा रहे हैं आप उसको पॉलिटिकली फिनिश नहीं कर पा रहे हैं आज ही एक बहुत महत्वपूर्ण पत्रकार ने एक बात की क्या वजह है मामला में अन्य 15 जन को मध्य दोषी सब्यस्त करा जाय छे तबे पूर्वतन मुख्यमंत्री जगन्नाथ मिश्र समेत 6 जन दोषमुक्त होती 950 कोटी टंकार गोखाद्य दुर्नीति मध्यरु एहा हेउछि द्वितीय मामला पूर्वरु चाईबसा ट्रेजरी रु बेआईन अर्थ उठाण मामलें मध्य लालू प्रसाद यादव को दोषी सब्यस्त करा जाई जेल दंडादेश सह जरिमाना करा जायतिला लोगों के मन में सवाल उठ रहा है एक ही मामला में एक ही कानून में जगन्नाथ मिश्र को रिहा और लालू यादव को जेल क्योंकि इसी देवघर की कोक्षागार से पैसा निकालने के आरोप में कई अभियुक्तों को सजा हो चुकी थी इसलिए लोग मान के चल रहे थे कि लालू जी भी सजा पाए
1997 मसीहा अक्टोबर 27 तारीख में 38 अभियुक्तों विरोध में चार्जशीट दाखल करा मामलार शुणी समय 11 अभियुक्तों मृत्यु होई तीन जन सरकारी साक्षी होई दुई जन अभियुक्त निजर दोष स्वीकार कर दोष स्वीकार कर दुई अभियुक्तों 2006-2007 दोषी सब्यस्त करा ब्यूरो रिपोर्ट ईटीवी न्यूज देखिबा परवर्ती खबर मुह खोलिले दामोदर राउत मंत्री पद हराइथिबारु अफसोस नाही बोली कहिछंती दामोदर सबडे कांग्रेस कहिछि दामोंक प्रति अन्याय होइछि बीजेपी रो अभिजोग जे दामोंक बहिष्कार नवीनक स्टंट हेले मुख्यमंत्री को परामर्श देबा परिवर्ते विरोधी दल लोकंक पई काम करबा दरकार बोली कहिछि बीजेडी मंत्री पदरो विदा हेबा परे दामोर राउतंक मुहरे केते बेले हस तो केते बेले क्रोध प्रतिक्रिया दे कहिछंती जे मंत्री पदरे रहिबा न रहिबा एक प्रक्रिया मात्र मुख्यमंत्री को आस्था थिबा पर्यंत से मंत्री थिले तेबे पारादीप निर्वाचन मंडली लोके विधायक परि निर्वाचित करिछंती मंत्री भावे नुहे तेणु वंचित थिबा जाय लोकंक सेवा करिबे विजुंक अनुगत थिले ओ सबुबेले रहिबे बोली कहिछंती दामोदर राउत सेबडे दामंकु समर्थन जणाइछि कांग्रेस स्पष्टवादी नेता मुख्यमंत्री सफे देवार सुजोग नदे विदा करने अनुचित बोली दल विजेपुर उपनिर्वाचन पर पॉलिटिकल गिमिक खेली नवीन हेले कांग्रेस अभियोग को खंडन करजेडी गणतंत्र व्यवस्था है मुख्यमंत्री जहां दल भितर आस्था था मंत्री करते जहां आस्था की विश्वास त्रुटि मंत्री विदा कर दिखते मोर किसी अफसोस ना मु साधारण जीवन अच्छी 40 वर्ष हो गला एबे भी अच्छी एवं मृत्यु पर्यंत रही लोके मते वोट देछंती विधानसभा को मते मंत्री भाव वोट दे नथिले मुख्यमंत्री को एवरी राइट थिला तांको डाकी करी कंसल्ट करथंदे बीजेपी इलेक्शन को आखि अगर रखी करी ये पॉलिटिकल गिमिक्स कहले किछ भूल होबनी दाम बाबू एही प्रकार मत देकरी विरोध दल को सब गोटे खोराक जगुथले दुई जनता दल विरुद्ध अभियान एवं आंदोलन करिया गोटे सूचना गोटे वार्निंग से नेता जो मैंने दल गाइडलाइन बाहर एवं दल को क्षति कलापर जो भी मर्तव्य रखिए सी आगामी दिन में भी एक्शन ने विगत दिन नहीं आज ने बीजेपी अभियोग आनी दामों को बहिष्कार कर मुख्यमंत्री स्टंट देखा बीजेडी जातियाण और सांप्रदायिक राजनीति में विश्वास कै 26 तारीख में पूरी में बीजेडी जन्मदिन पालन पर सरकारी कल को व्यवहार कर तेणु यार स्पष्टीकरण मुख्यमंत्री देवा दरकार हेले बीजेडी कहिछि जे लोकंक सेवा नकरी अयोध्यार राजनीति करिबा बीजेपी रो अभ्यास भारतीय जनता पार्टी मत जे यहा गोटे स्टंट आमर अभिजोग थिला विजु जनता दल सांप्रदायिक राजनीति रे विश्वास करे किछि भिन्न उद्देश्य रखी लोकंक विभ्रांत करिबा पई गतकाली ओडिशा रो मुख्यमंत्री पदक्षेप नेले विजु जनता दल रो सुप्रीमो केबे पदक्षेप नेबे भारतीय जनता पार्टी अंततः ओडिशा को किभली भावरे उन्नतिर चरम सीमारे पहुंचा जाई परिबो से कथा चिंता कले भलो एवं अनेक समय रे इश्यू नथाई इश्यू तयारी करिबा सेमानकर अभ्यास रे परिणत हेछि चाषी अंगनवाड़ी दीदी ब्राह्मण समाज प्रति जातियाण मंतव्य मंत्री पदर विदा हेले दामोदर राउत एवं दामों बहिष्कार अन्य बीजेडी नेता सतर्क घंटी कटकु जय महांती भुवनेश्वर कैमरामैन राजेश विश्वईं शिवानंद दास और दुर्गा प्रसाद षडंगी न्यूज 18 ओडिया एबे पुणि थरे मंत्रिमंडल अदल बदल हेबो नाही मंत्री पदरु दामोदर राउत को विदा करिबा परे शनिवार एहा कहि सबु कल्पना जल्पनार अंत करिछंती मुख्यमंत्री नवीन पटनायक दामोंक मंत्री पद जिबा परे दुईटी मंत्री पद अतिरिक्त भावरे वर्तमान मंत्री को दायित्व दिया जायछि एथिपई आगकु मुख्यमंत्री आउ एक अदल बदल करिबाकु चिंता करथवा चर्चा हेउथला सबडे 7.5 मास परे कृषि मत्स्य एवं प्राणी संपद विभाग पई मुख्यमंत्री को कृतज्ञता ज्ञापन करिछंती मंत्री प्रदीप महारथी कहिछंती पूर्वरु थिबा विभाग मिसाई चारिटी विभाग रो दायित्व नेछि मुख्यमंत्री को भरोसा को सुदृढ़ करिबाकु अधिक परिश्रम करिबाकु उद्यम करिवे बोली कहिछंती महारथी There are no plans for a reshuffle yet. बड़े भावरे छोसा पुर छोसा भयंकर
କଥା ବୁଝିବ, ଆପଣମାନଙ୍କ ସହଯୋଗ ସଦିଚ୍ଛା ଏକାନ୍ତ କାମ। ଚାପ ତ ନିଶ୍ଚୟ ରହିବ, କାରଣ କୃଷି ବିଭାଗ ଗୋଟେ ବଡ଼ ବିଭାଗ ଏବଂ ମୁଁ ପଞ୍ଚାୟତ ରାଜରେ ଅଛି। ଚାପ ନୁହଁ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। 10 କୋଟିର ଇନ୍ପୁଟ୍ ସବ୍ସିଡି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଜମି ପାଇଁ ଜଗତସିଂହପୁର, ପୁରୀ ଏବଂ ଯାଜପୁର ଜିଲ୍ଲାରେ ଚାଷୀଙ୍କୁ ମିଳିବ ସବ୍ସିଡି। 9ଟି ବ୍ଲକର 850ଟି ଚାଷୀ ପାଇବେ ଏହି ଇନ୍ପୁଟ୍ ସବ୍ସିଡି। ଜଗତସିଂହପୁର ପାଇଁ 5,16,00,000 ଟଙ୍କାର ଇନ୍ପୁଟ୍ ସବ୍ସିଡି ମିଳୁଥିବା ବେଳେ ଯାଜପୁର ପାଇଁ 1,66,00,000 ଏବଂ ପୁରୀକୁ 2,68,00,000 ଟଙ୍କାର ଇନ୍ପୁଟ୍ ସବ୍ସିଡି ଘୋଷଣା କରାଯାଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବାକୁ ଥିବାବେଳେ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ମିଳିବ। 3ଟି ଜିଲ୍ଲାର 10,854 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିଲା। ବିଜେପିରେ ବିଜୟ ମନ୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା କମିଟିରୁ ବିଦା ହେବା ପରେ ରାଜ୍ୟ କମିଟିକୁ ଟାର୍ଗେଟ୍ କରିଛନ୍ତି ବିଜୟ। କହିଛନ୍ତି ଦଳର ରାଜ୍ୟସ୍ତରୀୟ ନେତା ଯେଉଁ ସ୍ତରକୁ ଯାଉଛନ୍ତି ସେହି ସ୍ତରକୁ ସେ ଯାଇପାରିବେ ନାହିଁ। ଚାଷୀ ଆତ୍ମହତ୍ୟା, ଆଇଓସିଏଲ୍ ନିଯୁକ୍ତି, ମହାନଦୀ ପ୍ରସଙ୍ଗ ନେଇ ମୁହଁ ଖୋଲିବା ଯଦି ଅପରାଧ, ତାହେଲେ ସେ ଦୋଷୀ ବୋଲି ଫେସ୍ବୁକ୍ରେ ମତ ରଖିଛନ୍ତି ବିଜୟ ମହାପାତ୍ର। ରାଜ୍ୟ ନେତୃତ୍ୱ କହିଛନ୍ତି ବିଜୟଙ୍କ ସ୍ତର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଜ୍ୟ ବିଜେପିରେ ବିଜୟ ଝଡ଼। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କୃତ ହେବା ପରେ ତାତିଛନ୍ତି ବିଜୟ। ସିଧାସଳଖ ରାଜ୍ୟ ନେତୃତ୍ୱଙ୍କୁ କରିଛନ୍ତି ଟାର୍ଗେଟ୍। କହିଛନ୍ତି ରାଜ୍ୟ ଶାଖାର ନେତା ଯେଉଁ ସ୍ତରକୁ ଯାଉଛନ୍ତି ସେହି ସ୍ତରକୁ ସେ ଯାଇପାରିବେ ନାହିଁ। ଫେସ୍ବୁକ୍ରେ ମଧ୍ୟ ଦଳକୁ ପରୋକ୍ଷରେ ଆକ୍ରମଣ କରିଛନ୍ତି ଏ ବରିଷ୍ଠ ନେତା। ତାଙ୍କ ପୋଷ୍ଟରେ ଲେଖିଛନ୍ତି ଚାଷୀ ଆତ୍ମହତ୍ୟା ହେଉ କି ଆଇଓସିଏଲ୍ ନିଯୁକ୍ତି ଅବା ମହାନଦୀ ଜଳ ବିବାଦ ମାମଲା, ଏସବୁ ପ୍ରସଙ୍ଗରେ ମୁହଁ ଖୋଲିବା ଯଦି ଅପରାଧ ତେବେ ସେ ଦୋଷୀ। ମୁଁ ଆଦୌ ସେ ଲେବୁଲକୁ ଯିବିନି ମୋଟେ ତାଙ୍କ ସାଙ୍ଗରେ। ତମେ ତାଙ୍କୁ ପଚାରୁନ ତମେ କେମିତି କଲ ବୋଲି। ମିଡିଆ ହାଜ ରାଇଟ୍ ଟୁ କ୍ୱେଶ୍ଚନ୍। ମୁଁ କାଲି କହିସାରିଛି ଯେ ମୁଁ କାହାକୁ କିଛି ଜଣାଉନି, ତମେ ତ ଜାଣିଛନ୍ତି ସବୁ, ତ ମୁଁ କାହିଁ କାହାକୁ ଜଣାଇବା ପାଇଁ ଯିବି। ମୋର ଯାହା କହିବା କଥା ତ କହିସାରିଛି। ବିଜୟ ଘାଇଲା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମର୍ଥକ। ବିଜେପି ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ବିଜୟ। ଦଳ କହିଛି ଅନ୍ୟର ସ୍ତର ନ ଦେଖି ବିଜୟ ବାବୁ ପ୍ରଥମେ ନିଜ ସ୍ତର ଦେଖନ୍ତୁ, ତା ଛଡ଼ା ଗରଦପୁର ଗଣ୍ଡଗୋଳ ଘଟଣା ଉପରେ ଦଳ ନଜର ରଖିଛି। ଆମେ ଆମ ପାଖରେ ବର୍ତ୍ତମାନ ଜିଲ୍ଲା ସଭାପତିଙ୍କର କୌଣସି ରିପୋର୍ଟ ଆସି ପହଞ୍ଚିନି କି ବିଜୟ ବାବୁଙ୍କର କୌଣସି କମ୍ପ୍ଲେଣ୍ଟ ଆସିକରି ପହଞ୍ଚି ପାରିନି। ସେ କ'ଣ ପରିସ୍ଥିତି ହେଲା, ତା ପୂର୍ବ ଦିନ କ'ଣ ପିଟାପିଟି ହେଲେ, ଇଏ ମଧ୍ୟ ଗୋଟେ ତଦନ୍ତର ବିଷୟ। ଏବଂ ରାଜ୍ୟସଭାପତି ସେ ସବୁ କଥା ତଲବ କରିଛନ୍ତି। ନାଇଁ ନାଇଁ, ସେ କେଉଁ ସ୍ତରକୁ ଯାଉଛନ୍ତି, ଓଡ଼ିଶାର ଦାଣ୍ଡ ମାନେ ଦାଣ୍ଡରେ କଥା ହେଉଛନ୍ତି ଲୋକ। ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ସମୟରେ ମୁହଁ ଖୋଲି ଦଳ ତଥା ମୋଦି ସରକାରଙ୍କୁ ଓଡ଼ୁଆରେ ପକାଇଛନ୍ତି ବିଜୟ ମହାପାତ୍ର। ଏବେ ଗରଦପୁର ଘଟଣା ବିଜୟଙ୍କ ପାଇଁ ସୃଷ୍ଟି କରିଛି ଅଧିକ ସମସ୍ୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, News18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ଆନ୍ଦୋଳନରତ ନର୍ସିଂ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ, 24 ଘଣ୍ଟା ମଧ୍ୟରେ କାର୍ଯ୍ୟରେ ଯୋଗ ଦିଅ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ନିଜ ଜିଦ୍ରେ ଅଟଳ ଆନ୍ଦୋଳନକାରୀ ନର୍ସ କହିଛନ୍ତି ଦାବି ପୂରଣ ନହେଲେ ସମୂହ ଆତ୍ମାହୁତି ଦେବୁ। ନର୍ସଙ୍କ ଆନ୍ଦୋଳନକୁ ନେଇ କଠୋର ସରକାର ଆନ୍ଦୋଳନରତ ନର୍ସଙ୍କୁ ଦେଇଛନ୍ତି 24 ଘଣ୍ଟାର ମହଲତ। କାର୍ଯ୍ୟରେ ଯୋଗ ଦିଅ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ଆନ୍ଦୋଳନ ଚଳାଇଥିବା ନର୍ସଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ସରକାର। ସେପଟେ ନିଜ ଜିଦ୍ରେ ଅଟଳ ନର୍ସ, ଦାବି ପୂରଣ ନହେବା ଯାଏ ଆନ୍ଦୋଳନରୁ ହଟିବୁ ନାହିଁ। ବିଧାନସଭା ଆଗରେ ପେଟ୍ରୋଲ ଢାଳି ସମୂହ ଆତ୍ମାହୁତିର ଧମକ ଦେଇଛନ୍ତି ଆନ୍ଦୋଳନକାରୀ ନର୍ସ। ଯୋଉ ଏନ୍ଏଚ୍ଏମ୍ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସ ବର୍ତ୍ତମାନ ଡ୍ୟୁଟି ଜଏନ୍ କରୁନାହାନ୍ତି, ତାଙ୍କୁ ଆମେ ଅଲରେଡି ଶୋକଜ୍ ନୋଟିସ୍ ଦେଇଦେଇଛୁ, ଆଉ ୱି ୱିଲ୍ ବି ଦେନ୍ ଟର୍ମିନେଟିଂ ଦେମ୍ ଫ୍ରମ୍ ସର୍ଭିସ୍ ଯଦି ସେ ନେକ୍ସଟ 24 ଆୱାର୍ସ ଭିତରେ ଡ୍ୟୁଟି ଜଏନ୍ କରିବେ ନାହିଁ। ଆମ ହକ୍ ପାଇଁ ଲଢେଇ କରିଛୁ, ଲଢେଇ କରିବୁ, ଯଦି ବି ସେମାନେ ଆମକୁ ରିଟ୍ରେନ୍ସ କରୁଛନ୍ତି ଆମେ ଏମିତି ରାଜରାସ୍ତାରେ ବସିଥିବୁ। ଆଜିଠାରୁ ଆମର ଅନଶନ ଷ୍ଟାର୍ଟ ହେଇଛି, ଆମେ ଏଇଠି ଗୋଟେ ଗୋଟେ ପେଟ୍ରୋଲ ଡାଳିକି ମରିବୁ ବରଂ
ଆମେ ଘରକୁ ଯିବୁନୁ, ରିଟର୍ନ ଲେଟର ପହଞ୍ଚିଲେ ପରେ ମଧ୍ୟ ଆମେ ଉଠିବୁ ନାହିଁ। ଆମର ଦାବି ଗୁଡିକ ଜେନୁଇନ ଦାବି, ଆମେ ସରକାରଙ୍କୁ ବାରମ୍ବାର ଜଣାଇଛୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି ଆମେ ଏଠୁ ଉଠିବୁ ନାହିଁ। ସେପଟେ କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ବଡ ମେଡିକାଲ ସାଙ୍ଗକୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ଷ୍ଟାଫ ନର୍ସ। ସାତ ଦଫା ଦାବିରେ ନର୍ସଙ୍କର ଏହି ଆନ୍ଦୋଳନ ଯୋଗୁଁ ସରକାରୀ ହସ୍ପିଟାଲରେ ଠପ୍ ହୋଇଯାଇଛି ରୋଗୀ ସେବା। ସେବା ନ ମିଳିବାରୁ ଘରୋଇ ହସ୍ପିଟାଲ ମୁହାଁ ହୋଇଛନ୍ତି ରୋଗୀ, ବିଶେଷ କରି ଆଇସିୟୁ, ଏସ୍ଏନ୍ସିୟୁ, ଲେବର ଏବଂ କାଜୁଆଲିଟିରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ପରିସ୍ଥିତି ବହୁତ ଅସମ୍ଭାଳ, କାହିଁକିନା ଯେଉଁ ୱାର୍ଡରେ ଆମେ ଛଅ ଜଣ ଗୋଟେ ସିଫ୍ଟରେ କରୁଥିଲୁ ଡ୍ୟୁଟି, ଏବେ ଜଣେ ଆମେ କରୁଛୁ। ପେସେଣ୍ଟମାନଙ୍କୁ ଆମେ ଠିକ୍ରେ ଇଏ କରିପାରୁନୁ, କାମ ଦେଇପାରୁନୁ। ଯଦି ଡିସ୍କସନ୍ କରିକି ସାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆମକୁ କିଛି ରିଟିନ୍ ଦିଅନ୍ତେ, ତାହେଲେ ଆମେ ବସିବୁ ଉଠିବୁ, ନହେଲେ ଆମେ ଏଇଭଳିଆ ବସିକି ରହିବୁ। ଯାହା ଦଣ୍ଡ ଦେବେ ଦେବେ, ଆଉ କ'ଣ କରିବୁ। ଯଦି ଆମ ପେଟ ଉପରେ ଚଢ଼ିକି ଯିବେ, ଲାତ ମାରିକି ଯାଆନ୍ତୁ, କିଛି କରିବାର ନାହିଁ। ଗୋଟିଏ ପଟେ ସରକାରଙ୍କ କଡ଼ା ଚେତାବନୀ, ଅନ୍ୟପଟେ ଜିତରେ ଅଟଳ ଆନ୍ଦୋଳନକାରୀ ନର୍ସ, ଏହାରି ଭିତରେ ବଳି ପଡ଼ୁଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱରରୁ ମନୋଜ ଜେନା ଓ ନିରୁପମା ବେହେରା, କଟକରୁ ଅଜୟ ଦାସ ଓ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ନୟାଗଡ଼ ଏବଂ କୋରାପୁଟ ମାଓ ହମଲାର ଅନ୍ୟତମ ମାଷ୍ଟର ମାଇଣ୍ଡ ଟପ୍ ମାଓ ଲିଡର ଜମ୍ଫାନାର ଆତ୍ମସମର୍ପଣ। ତେଲେଙ୍ଗାନା ପୁଲିସ ନିକଟରେ ଜମ୍ଫାନା ତା ପତ୍ନୀ ରଜିତା ସରେଣ୍ଡର କରିଥିବା ସୂଚନା ମିଳିଛି। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଜମ୍ଫାନା ଥିଲା ମୋଷ୍ଟ ୱାଣ୍ଟେଡ୍। ଚାରି ରାଜ୍ୟର ସରକାର ତା ନାଁରେ ଘୋଷଣା କରିଥିଲେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଜମ୍ଫାନା ଓରଫ ଜିଙ୍ଗୁ ନରସିଂହା ରେଡ୍ଡି କେବଳ ଓଡ଼ିଶା ନୁହେଁ, ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ର ପୁଲିସ ପାଇଁ ବି ମୋଷ୍ଟ ୱାଣ୍ଟେଡ୍ ଥିଲା ଜମ୍ଫାନା। ଓଡ଼ିଶା ଷ୍ଟେଟ୍ ମିଲିଟାରୀ କମିଟିର ମୁଖ୍ୟ, ସେଣ୍ଟ୍ରାଲ କମିଟି ସଦସ୍ୟ, କେକେବିଏନ୍ ଡିଭିଜନର ମୁଖ୍ୟ ବି ଜମ୍ଫାନା। ଇଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ତେଲେଙ୍ଗାନା ପୁଲିସ ପାଖରେ ଜମ୍ଫାନା କରିଛି ଆତ୍ମସମର୍ପଣ। ଏବେ ନଜର ପକାଇବା ଜମ୍ଫାନାର ବଡ଼ କାରନାମା ଉପରେ। 2004 କୋରାପୁଟ ହମଲା ଓ ଅସ୍ତ୍ରାଗାର ଲୁଟ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଜମ୍ଫାନା। 2008 ସବ୍ୟସାଚୀ ପଣ୍ଡାଙ୍କ ସହ ମିଶି ନୟାଗଡ଼ ଆଟାକ୍ କରିଥିଲା ଜମ୍ଫାନା। କନ୍ଧମାଳରେ ବି ବିଭିନ୍ନ ସମୟରେ ହିଂସାକାଣ୍ଡରେ ସେ ସମ୍ପୃକ୍ତ ଥିଲା। କେବଳ ଜମ୍ଫାନା ନୁହେଁ, ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି ଜମ୍ଫାନାଙ୍କ ପତ୍ନୀ ଦୁର୍ଗା ଓରଫ ନବତା ଓରଫ ରଜିତା। ରଜିତା ବି ବାଲିଗୁଡ଼ା ଡିଭିଜନର ଡିସିଏମ୍ ମେମ୍ବର ଥିଲେ। ଦୁଇ ଦୁଇ ଜଣ ମାଓବାଦୀଙ୍କ ଆତ୍ମସମର୍ପଣ ମାଓ ସଂଗଠନକୁ ବଡ଼ ଝଟକା ଦେଇଛି। ତାର ଗୋଟେ ବଢ଼ିଆ ଆଇଡିଓଲୋଗ ବି ଥିଲା ପାର୍ଟିର, ଆଉ ଷ୍ଟ୍ରାଟେଜିଜ୍ ବି ଗୋଟେ ଭଲ ଥିଲା। ତ ୟା ସାଙ୍ଗେ ଗଲେ ତ ଇଏ ଗୋଟେ ବଡ଼ ନେତା ନକ୍ସଲ ମାନା ଯାଉଥିଲା, ଆଉ ବହୁତ ପୁରୁଣା ନେତା ଥିଲା, ଆଉ ସେ ବି ପଲାଇଗଲା, ତ ନକ୍ସଲକୁ ବହୁତ ବଡ଼ ଝଟକା ଲାଗିଛି। ଛତିଶଗଡ଼ରୁ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ଼ରେ ଥିଲା ଜମ୍ଫାନାର ଦବଦବା। ଘଞ୍ଚ ଜଙ୍ଗଲ ଭିତରେ ଜମ୍ଫାନା ଲାଲ କରିଡର କରି ପୁଲିସକୁ ଦେଉଥିଲା ବଡ଼ ଚ୍ୟାଲେଞ୍ଜ। ଅନେକ ଥର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଛନ୍ତି ଜମ୍ଫାନା ଓ ରଜିତା। 2007 ସେପ୍ଟେମ୍ବର 10 ବାଲିଗୁଡ଼ା ବ୍ଲକ ବାରଖମା ଜଙ୍ଗଲରେ ପୁଲିସ ସହ ଜମ୍ଫାନାର ହୋଇଥିଲା ମୁହାଁମୁହିଁ, କିନ୍ତୁ ସେଠାରୁ ବି ଖସି ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଜମ୍ଫାନା ଆତ୍ମସମର୍ପଣ ପଥରେ କଣ ହୋଇଥାଇ ପାରେ କାରଣ, ପୁଲିସ ସନ୍ଦେହ କରୁଛି ବାରଖମା ପୁଲିସ ଏନକାଉଣ୍ଟରରେ ଆହତ ହୋଇଥାଇ ପାରନ୍ତି ଜମ୍ଫାନା, କିମ୍ବା ସେ ମାନସିକ ଭାବେ ଦୁର୍ବଳ ହୋଇଥାଇ ପାରନ୍ତି। ନିଜକୁ ଅସୁରକ୍ଷିତ ମନେ କରିବା ପରେ ପୁଲିସ ପାଖରେ ଆତ୍ମସମର୍ପଣ କରିଥାଇ ପାରନ୍ତି ସ୍ୱାମୀ ସ୍ତ୍ରୀ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଆଉ କିଛି ସମୟ ପରେ ମଥୁରା ନଗରୀ ବରଗଡ଼ରେ ଆରମ୍ଭ ହୋଇଯିବ କଂସଙ୍କ ରାଜୁତି। ଏଥର କଂସ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ବଦଳି ଯାଇଛନ୍ତି, ତେବେ ନୂଆ କଂସଙ୍କ ରାଜୁତି ଦେଖିବାକୁ ମିଳିବ ବରଗଡ଼ରେ। ତେବେ ପ୍ରଥମ ଦିବସରେ ସହରରେ ଅନୁଷ୍ଠିତ ହୋଇଛି ଆକର୍ଷଣୀୟ ଶୋଭାଯାତ୍ରା। ଏଥିରେ ଭାଗ ନେଇଥିଲେ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ଟିମ୍। ଶୋଭାଯାତ୍ରାକାରୀ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଦେବୀଙ୍କୁ କରିଥିଲେ ପୂଜାର୍ଚ୍ଚନା। ଘୁମୁରା, ଘୋଡ଼ାନାଚ, ମୁଣ୍ଡା ନୃତ୍ୟ, ଦଣ୍ଡନାଚ, ଦୁଲଦୁଲି ବାଜାରେ କମ୍ପି ଉଠିଥିଲା ପୁରା ସହର। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ବରଗଡ଼କୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ। ତ୍ରିବିକ୍ରମ, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ଏବଂ ଅଭିନୟର ଯେଉଁ ପରମ୍ପରା ରହିଛି ଆଉ କିଛି ସମୟରେ ଆରମ୍ଭ ହେବ। ସୁନ୍ଦର ଶୋଭାଯାତ୍ରା ହେଲା, ଲୋକ ମନଭରି ଉପଭୋଗ ବି କଲେ, କେମିତିଆ ପରିବେଶ ଦେଖୁଛନ୍ତି, କେମିତିଆ ଚିତ୍ର ରହିଛି ଆଖି ସାମ୍ନାର? ଆଜ୍ଞା,
ଜାଗୃତି ଉତ୍ସବ ମୁଖର ବରଗଡ଼ ସହର, ପୁରା ସମ୍ପୂର୍ଣ୍ଣ ବରଗଡ଼ ସହର ବର୍ତ୍ତମାନ ମଥୁରା ନଗରୀରେ ପରିଣତ ହୋଇଯାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ ଆପଣଙ୍କୁ। ଆସିଛନ୍ତି ରାଜା ଉଗ୍ରସେନ, ହାତୀରେ ସବାର ହୋଇ ଆସିଛନ୍ତି ରାଜା ଉଗ୍ରସେନ, ମାଆ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଛନ୍ତି ମାଆଙ୍କୁ ଆଶୀର୍ବାଦ ନେବା ପାଇଁ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ହାତୀରେ ଆସିବା ପରେ। ଏବେ ରାଜା ଉଗ୍ରସେନ ମାଆ ସମଲେଶ୍ୱରୀଙ୍କ ମନ୍ଦିର ଯେଉଁ ରହିଛି ବରଗଡ଼ରେ, ବରଗଡ଼ର ଇଷ୍ଟଦେବୀ ମାଆ ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏବେ କିଛି ସମୟ ପରେ ବାହାରିବେ। ଏବଂ ତାଙ୍କ ସହିତ ଯେହେତୁ ଆଜି ତାଙ୍କ ଝିଅଙ୍କ ସହିତ ବିବାହଘର ଅଛି, ବସୁଦେବଙ୍କର ଝିଅ ତାଙ୍କ ଝିଅ ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ହେବ, ତେଣୁକରି କିଛି ସମୟ ମଧ୍ୟରେ ଆଉ କିଛି ସମୟ ଅପେକ୍ଷା ଏହା ପରେ ଦେବକୀ ବାସୁଦେବଙ୍କର ବିବାହ ହେବ। ଏବଂ ବିବାହ ପରେ ଯେତେବେଳେ କଂସ ତାଙ୍କୁ ନେଉଟାଣି ତାଙ୍କ ଘରକୁ ନେଉଥିବେ, ସେହି ସମୟରେ ହିଁ ଦୈବବାଣୀ ହେବ। ଏବଂ ଦୈବବାଣୀରେ ଯାହା କୁହାଯିବ, ଯେ ଯାହା ରହିଛି ଦୈବବାଣୀରେ, ଯେ ଯାହାକୁ ତୁ ନେଉଛୁ ଏତେ ଖୁସିରେ, ତୋ ଝିଅ ତୋ ଭଉଣୀ ତାର ପୁଅ ହିଁ ତୋତେ ନାଶ କରିବ ଏବଂ ତୋର ମୃତ୍ୟୁର କାରଣ ହେବ। ଏହାପରେ ସେ ତା ରାଜ୍ୟ ଦଖଲ କରିଛନ୍ତି ଏବଂ ଗାଦିଚ୍ୟୁତ କରିଛନ୍ତି ଉଗ୍ରସେନକୁ ଗାଦିଚ୍ୟୁତ କରିବା ପରେ ରାଜସିଂହାସନ ଭାରକୁ ନେବେ ଏବଂ ଏହାପରେ ଏଗାର ଦିନ ଧରି ଚାଲିବ କଂସଙ୍କ ରାଜ। ଆମେ ସିଧାସଳଖ ପ୍ରତିଜ୍ଞା ନେବା। ଏବେ ଉଗ୍ରସେନ ଆସୁଛନ୍ତି, ଉଗ୍ରସେନ ଯେହେତୁ ରାଜା ଉଗ୍ରସେନ ବର୍ତ୍ତମାନ ଅଛନ୍ତି କିଛି ସମୟ ପାଇଁ, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ସ୍ଥାନୀୟ ଲୋକଙ୍କୁ ଦେଖିପାରିଥିବେ ଭିଡ଼ ସମ୍ପୂର୍ଣ୍ଣ, ଯେଉଁ ସହରାଞ୍ଚଳରୁ ଯେତେ ସବୁ ଆସି ପହଞ୍ଚି ସାରିଛନ୍ତି ଏଇଠି ଭିଡ଼ ଲାଗି ରହିଛି। ଆମେ ପଚାରି ବୁଝିବା ସିଧାସଳଖ କେତେ ଖୁସି ଅଛନ୍ତି ଆପଣ। ବହୁତ ଖୁସି, ଏଇଟା ଆମର ଏଗାର ଦିନ ପର୍ଯ୍ୟନ୍ତ ପାଳନ କରାଯାଇଛି ଆଉ ଏଇଟା ପୃଥିବୀ ପ୍ରସିଦ୍ଧ ହେ। ଆର ଆମର ଏଇ ବରଗଡ଼ ହେଉଛି ମଥୁରା, କଂସର ରାଜୁତି ଚଲସି ଏଗାର ଦିନ ତକା, ଆଉ ଅମ୍ବାପାଲି ହେଉଛି ଗୋପପୁର, ସେନ କୃଷ୍ଣ ମହାପୁର ବଳରାମଙ୍କର ତାମାନେ ରାସଲୀଳା ଏମିତି ଖେଳ ଗୋପୀ ସାଙ୍ଗେ ଚାଲିଥିସି। ବହୁତ ଖୁସି, ଆମର ଅନେକ ଅଞ୍ଚଳରୁ ଗାଁ ଗହଳିରୁ କୁଳିଆ କମ ସମସ୍ତେ ଆସନ୍। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର। ଉତ୍ସବ ମୁଖର ବରଗଡ଼ ଆଜିଠାରୁ କିଛି ସମୟ ମଧ୍ୟରେ କଂସଙ୍କ ରାଜ ଆରମ୍ଭ ହେବ। ଦେଖନ୍ତୁ ବରଗଡ଼ ହେଉଛି ସର୍ବପୁରାତନ ଧନୁଯାତ୍ରା, ଏଇଟା 69 ବର୍ଷ ଚାଲିଛି। ଆପଣ ତ ମାହୋଲ ଦେଖିପାରୁଛନ୍ତି, ଗାଁ ଗଣ୍ଡା ସବୁଆଡ଼ୁ ଲୋକ ଆସିଗଲେଣି, ସବୁଯାକ ସବୁ ପ୍ରସ୍ତୁତି ଚାଲିଛି, ସାଂସ୍କୃତିକ ପୁରା କାର୍ଯ୍ୟକ୍ରମ ଚାଲିଛି, ବାଜା ଗାଜା ଚାଲିଛି। ଆପଣ 11 ଦିନ ପର୍ଯ୍ୟନ୍ତ ଭରପୁର ଲୋକ ଉପଭୋଗ କରିବେ ଏବଂ କମିଟି ତା ପାଇଁ ସର୍ବୋତମତରେ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ରାଜା ଉଗ୍ରସେନ ଏବେ ହାତୀରେ ସବାରରେ ଆସିଛନ୍ତି, କ'ଣ କ'ଣ କଲେ? ଏବେ ଉଗ୍ରସେନ ମହାରାଜ ଯିବେ, ଏବେ ତାଙ୍କର ସିଂହାସନ ଆରୋହଣ କରି ତାଙ୍କ ରାଜକାର୍ଯ୍ୟ କରିବେ ଏବଂ ଦେବକୀଙ୍କ ସହିତ ତାଙ୍କର ଯେଉଁ ବସୁଦେବଙ୍କର ବିବାହ ସମ୍ପନ୍ନ କରିବା ପାଇଁ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ତାଙ୍କ ନିଷ୍ପତ୍ତି ନେଇ ସାରିଲା ପରେ ତାପରେ ମହାରାଜ କଂସ ଆସିବେ ଏବଂ ସେତେବେଳେ ତାଙ୍କ ମନ ଯଦି ବିଚଳିତ ଥାଏ, ତଥାପି ମଧ୍ୟ ସେ ଯାଇକରି ତାଙ୍କ ଭାଇ ଏବଂ ଭଉଣୀ ଜୟୀକୁ ତାଙ୍କୁ ସାଙ୍ଗରେ ନେଇକରି ସେ ଯାଉଥିବେ। ତାପରେ ଦେବବାଣୀ ହେବ, ଦେବବାଣୀ ହେଲା ପରେ ଜନସମୁଦ୍ରରେ ପରିଣତ ହୋଇଛି ପୁରା ଅଞ୍ଚଳ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତେବେ ଦୁଲୁକୁଛି ମଥୁରା ନଗରୀ ଏବଂ ଗୋପପୁରରେ ଉତ୍ସବ, କାରଣ 11 ଦିନ ଧରି ଶାସନ କରିବେ କଂସ ମହାରାଜ, ଆରମ୍ଭ ହୋଇଯାଇଛି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।